ଦେଖନ୍ତୁ ଏ ଫଳଟିକୁ ବାତାପି ଆର ନା ଆଉ ମୋତେ ଭାରି ପ୍ରିୟ ଏ ଜିନିଷଟି। ହଁ, ତେଣୁ ଆଦେହରେ ଟିକେ ଖାଲି ବିଟ ଲୁଣ ପକେଇ ଗୋଟା ଓଳି ରହିବ ଆଦେହରେ ଖାଇଲେ। ମୁଁ ଖାଇକି ଏଇଆକୁ ରହିଯାଉଛି ଆଉ କିଛି ଖାଉନି। ଏଇଥିରୁ ଦୁଇଟା ଖଣ୍ଡେ ଆଣି ମଝିରେ ମଝିରେ ମୁଁ ଖାଇଦିଏ କିଛି ନଥିଲେ ଖାଇବାକୁ। ତେଣୁ ୟାକୁ ଖାଆନ୍ତୁ, ଦେହ ପାଇଁ ଭାରି ଉପକାର। ପାଣି ଯାହାର ଅଭାବ ଆଉ ଖାଇବ, ଦେହରେ ପାଣି ରହୁନି ଯାହାର ସେ ଖାଆନ୍ତୁ। ଆଉ ବହୁତ ବଢ଼ିଆ ଜିନିଷଟେ। ତେଣୁ ଏଇଟା ଆମ ଏରିଆରେ କେବଳ ହେଉଛି, ଅନ୍ୟ ଏରିଆରେ ହେଉଛି କି ନାହିଁ ମୁଁ କହିପାରୁନି।